ନମସ୍କାର। ସସ୍ମିତା କ୍ରିଏସନ୍ ଆଣ୍ଡ ସିଲେକ୍ସନ୍କୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜି ଏକ ଶିକ୍ଷଣୀୟ କଥା, ଯାହାକି ମୂଳ ହିନ୍ଦୀ ରଚନାରୁ ଅନୁବାଦିତ। କାହାଣୀଟି ଉଦ୍ଦିଷ୍ଟ ଅଟେ କାଳିଦାସ ଏବଂ ଜଣେ ବୃଦ୍ଧାଙ୍କର ବାର୍ତ୍ତାଳାପ ମଧ୍ୟରେ। ଶୀର୍ଷକ ବିଦ୍ୟା ଦଦାତି ବିନୟମ୍। କାଳିଦାସ ବଡ଼ ତୃଷାର୍ତ୍ତ ଅବସ୍ଥାରେ ଆସି ଜଣେ ବୃଦ୍ଧାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି, ମା, ମୋତେ ବଡ଼ ଶୋଷ, ଟିକେ ପାଣି ପିଇବାକୁ ଦିଅନ୍ତୁ, ବହୁତ ପୁଣ୍ୟ ହେବ। ବୃଦ୍ଧା ଜଣକ ତାଙ୍କୁ ପଚାରୁଛନ୍ତି, ପୁଅ, ତୁମକୁ ତ ମୁଁ ଚିହ୍ନେ ନା, ନିଜର ପରିଚୟ ଦିଅ, ମୁଁ ତୁମକୁ ନିଶ୍ଚୟ ପାଣି ଦେବି। କାଳିଦାସ କହୁଛନ୍ତି, ମା, ମୁଁ ଜଣେ ବାଟୋଇ, ଦୟାକରି ପାଣି ଟିକିଏ ଦିଅ। ବୃଦ୍ଧା ଜଣକ କହୁଛନ୍ତି, ତୁମେ ବାଟୋଇ କେମିତି ହୋଇପାରେ? ବାଟୋଇ ତ ମାତ୍ର ଦୁଇ ଜଣ, ଜଣେ ହେଉଛନ୍ତି ସୂର୍ଯ୍ୟ ଆଉ ଜଣେ ହେଉଛନ୍ତି ଚନ୍ଦ୍ର। ଏମାନେ ସବୁବେଳେ ଚାଲୁଥାନ୍ତି, କେବେ ଅଟକନ୍ତି ନାହିଁ। ତୁମେ ଏ ଦୁହିଁଙ୍କ ଭିତରୁ କିଏ, କୁହ ସତ କରି। କାଳିଦାସ କହୁଛନ୍ତି, ମୁଁ ତାହେଲେ ଜଣେ ଅତିଥି। ବୃଦ୍ଧ ଜଣକ ପୁଣି କହୁଛନ୍ତି, ଅତିଥି? ତୁମେ କେମିତି ଅତିଥି ହୋଇପାର? ଅତିଥି ତ ମାତ୍ର ଦୁଇ ଜଣ, ଜଣେ ଧନ ଆଉ ଜଣେ ଯୌବନ। ଏଇ ଦୁଇଟି ଜିନିଷ କେବେ ବି ରହେ ନାହିଁ, ଆସେ ଏବଂ ଚାଲିଯାଏ। ସତ କୁହ, ତୁମେ ଏ ଦୁହିଁଙ୍କ ଭିତରୁ କିଏ? ନିଶ୍ଚୟ ତୁମକୁ ପାଣି ପିଇବାକୁ ଦେବି। କାଳିଦାସ ଯୁକ୍ତିରେ ପରାଜିତ ଓ ହତାଶ ହୋଇ କହିଲେ, ମୁଁ ଜଣେ ସହନଶୀଳ ବ୍ୟକ୍ତି। ବୃଦ୍ଧ ଜଣକ କହୁଛନ୍ତି, ନା ନା, ଏହା କେମିତି ସମ୍ଭବ? ସହନଶୀଳ ତ ମାତ୍ର ଦୁଇ ଜଣ, ଜଣେ ହେଉଛନ୍ତି ପୃଥିବୀ ଆଉ ଜଣେ ହେଉଛନ୍ତି ବୃକ୍ଷ। ପୃଥିବୀ ଯେ ମହାପାପୀ ଓ ପୁଣ୍ୟବନ୍ତ ସମସ୍ତଙ୍କର ଭାର ବହନ କରିଛନ୍ତି, ଆଉ ବୃକ୍ଷ ଯେ ତା ଉପରକୁ ଯେତେ ବି ପଥର ଫୋପାଡ଼ିଲେ ସେ ସୁସ୍ୱାଦୁ ସ୍ୱାଦିଷ୍ଟ ଫଳ ଦେବାରେ କେବେ ବି ହେଳା କରେ ନାହିଁ। ସତ କୁହ, ତୁମ୍ଭେ ଏ ଦୁହିଁଙ୍କ ଭିତରୁ କିଏ? ନିଶ୍ଚୟ ତୁମକୁ ପାଣି ଦେବି। କାଳିଦାସ ବିରକ୍ତ ହୋଇ ବଡ଼ ପାଟିରେ କହି ଉଠିଲେ, ତାହେଲେ ମୁଁ ହେଉଛି ଜିଦ୍ଖୋର, ଏଥର ତ ପାଣି ଟିକିଏ ଦିଅ। ବୃଦ୍ଧା ଜଣକ କହୁଛନ୍ତି, ତୁମେ ମିଛ କହୁଛ। ଜିଦ୍ଖୋର ମାତ୍ର ଦୁଇ ଜଣ, ଜଣେ ହେଉଛନ୍ତି ନଖ ଆଉ ଜଣେ ହେଉଛନ୍ତି କେଶ। ଏମାନେ ଯେତେ ବି କାଟିଲେ ବଢ଼ି ଚାଲନ୍ତି। ଏମାନଙ୍କର ବଢ଼ିବା ହେଉଛି ଧର୍ମ। ଯେତେ କାଟିଲେ ମଧ୍ୟ ସେମାନେ ବଢ଼ି ଚାଲନ୍ତି, ବଢ଼ି ଚାଲନ୍ତି, ବଢ଼ି ଚାଲନ୍ତି। ସତ କୁହ, ଏମାନଙ୍କ ଭିତରୁ ତୁମେ କିଏ? କାଳିଦାସ ଅପମାନିତ ଓ ପରାଜିତ ହୋଇ କହିଲେ, ତାହେଲେ ଧରି ନିଅନ୍ତୁ ମୁଁ ଜଣେ ମୂର୍ଖ, ଏଥର ତ ପାଣି ମୁନ୍ଦେ ପିଇବାକୁ ଦିଅନ୍ତୁ। ବୃଦ୍ଧା ଜଣକ କହୁଛନ୍ତି, ତୁମେ ମୂର୍ଖ କେମିତି ହୋଇପାରିବ? ମୂର୍ଖ ତ ମାତ୍ର ଦୁଇ ଜଣ, ଜଣେ ହେଉଛନ୍ତି ରାଜା, ଯାହାର କୌଣସି ଯୋଗ୍ୟତା ନଥାଇ ମଧ୍ୟ ସମସ୍ତଙ୍କ ଉପରେ ଶାସନ କରନ୍ତି, ଆଉ ଜଣେ ହେଲେ ରାଜ ପୁରୋହିତ, ଯେ କେବଳ ରାଜାଙ୍କୁ ଖୁସି କରିବା ପାଇଁ ଭୁଲ ଭାଲ ଯୁକ୍ତିର ସାହାଯ୍ୟ ନେଇ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। କାଳିଦାସ ଆଉ କିଛି ବି କହି ନପାରି ବୃଦ୍ଧାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ବୃଦ୍ଧ କହିଲେ, ଉଠ ବତ୍ସ। ବୃଦ୍ଧାଙ୍କ ପରିବର୍ତ୍ତିତ କଣ୍ଠସ୍ୱର ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ କାଳିଦାସ ଆଖି ଖୋଲି ଦେଖନ୍ତି ତ ତାଙ୍କ ସମ୍ମୁଖରେ ମା ସରସ୍ୱତୀ ବିଦ୍ୟମାନ। କାଳିଦାସ ଯୋଡ଼ ହସ୍ତରେ କ୍ଷମା ଭିକ୍ଷା କଲେ। ମା କହିବାକୁ ଆରମ୍ଭ କଲେ, ବତ୍ସ, ସବୁବେଳେ ମନେ ରଖିଥିବ, ବିଦ୍ୟା କେବେ ଗର୍ବ ଓ ଅହଙ୍କାର ଦିଏ ନାହିଁ। ଯାହା ଶିକ୍ଷା ଦିଏ, ତାହା ହେଲା ବିନୟ ଏବଂ ନମ୍ରତା। ଏଇ ବିନୟ ଏବଂ ନମ୍ରତା ଦୁଇଟି ଗୁଣ ଯାହା ପାଖରେ ନାହିଁ, ସେ ଯେତେ ଶିକ୍ଷିତ ହେଲେ ବି କୌଣସି ମତେ ଜ୍ଞାନୀ ବୋଲି ପ୍ରମାଣିତ ହୋଇପାରିବ ନାହିଁ। ସେ ପ୍ରକୃତ ଶିକ୍ଷା ଲାଭ କରିଛି ବୋଲି କେବେ ହେଲେ ବୁଝା ପଡ଼ିବ ନାହିଁ। ତେଣୁ ବିନୟ ଏବଂ ନମ୍ରତାକୁ ସାଥୀ କରିବା ଉଚିତ। ବିଦ୍ୟା ଦଦାତି ବିନୟ। ଧନ୍ୟବାଦ। ଯଦି କଥାଟି ବହୁତ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ।